ନମସ୍କାର। ଓଡ଼ିଆ ଇ ପତ୍ରିକା ଶୁଭପଲ୍ଲବର ଦ୍ୱିତୀୟ ସଂସ୍କରଣରେ ପ୍ରକାଶ ପାଇଛି ଗପ ଭାବକୁ ନିକଟ। ଗପଟିକୁ ଲେଖିଛନ୍ତି ମଧୁସ୍ମିତା ପାଠୀ। ଆସନ୍ତୁ ଶୁଣିବା। ତା ନାଁ କାଳିଆ। ତାର ପ୍ରକୃତ ଜାତିଗୋତ୍ରର ପରିଚୟ କେହି ଜାଣନ୍ତିନି। ବୁଢ଼ା କେଉଟର ପିଲାଛୁଆ ନଥିଲେ, ଆଉ ଯୋଗକୁ ବୁଢ଼ୀ କେଉଟୁଣୀ ନଦୀ ପଠାରୁ ପାଇଥିଲା କାଳିଆକୁ। ନାଲି ପାଟକନାରେ ଗୁଡ଼େଇ କିଏ ଛାଡ଼ି ଦେଇଥିଲା ତାକୁ ସେଇଠି। ଗାଁଟା ଯାକ କଥା ହେଲେ ପିଲାଟା କେଉଁ ବଡ଼ ଘରେ ଜନ୍ମ ହେଇଛି ନିଶ୍ଚିତ, କିନ୍ତୁ ଏଡ଼େ ଅସୁନ୍ଦର ହେଇଛି ବୋଲି ବୋଧେ ଆପଣେଇ ନାହାନ୍ତି। ହେଲେ କେଉଟୁଣୀ ଭାଗ୍ୟରେ ପିଲାଟେ, ଆଉ ଅନାଥ ଭାଗ୍ୟରେ ବାପା ମାଆଙ୍କୁ ଖଞ୍ଜି ଦେଇଛନ୍ତି ଆମ କାଳିଆ ଠାକୁରେ। କାଳିଆର 8 ବର୍ଷ ବେଳକୁ ବୁଢ଼ା କେଉଟ, ଆଉ 11 ବର୍ଷ ବେଳକୁ ବୁଢ଼ୀ କେଉଟୁଣୀ ଆର ପାରିକି ବାଟ କାଟିଲେ। ସେତେବେଳକୁ କାଳିଆ ବାପାଠୁ ଜାଲ ବୁଣିବା ଅଳ୍ପେ ବହୁତେ ଶିଖିଯାଇଥିଲା। ବୁଢ଼ା କେଉଟ ସବୁଦିନ ସନ୍ଧ୍ୟା ହେଲେ ଭଜନ ଗାଏ, ଗୀତ ଯାହା ପାଏ ବଡ଼ ପାଟିରେ ଗାଏ, ସେତକ ବି ଶିଖିଥିଲା ବାପାଠୁ। ବୁଢ଼ା ବୁଢ଼ୀଙ୍କ ପରେ ଗାଁ ଲୋକେ କଥା ହେଲେ, ଅନାଥ ପିଲାଟା କୁଆଡ଼େ ବା ଆଉ ଯିବ, ଗାଁରେ ପାଳି କରି ଭାତ ଦିମୁଠା ଖାଇବାକୁ ଦେବା, ଯେଉଁଦିନ ଯାହା ଘରେ ଖାଇବ ତା'ର ଛୋଟମୋଟ ବୋଲହାକ କରିଦେବ। ଏମିତି ଚାଲିଲା କିଛି ବର୍ଷ। ଦିନଟିଏ କାଳିଆ ତା ଘର ବାରଣ୍ଡାରେ ବସି ଭଜନ ଗାଉଥାଏ। ସେଇ ବାଟ ଦେଇ ଯାଉଥିଲେ ମନ୍ଦିରର ବଡ଼ ପୁରୋହିତେ। ତା'ର ଭଜନ ତାଙ୍କୁ ଭାରି ଭଲ ଲାଗିଲା। ଏଥର କାଳିଆ ସବୁଦିନ ସନ୍ଧ୍ୟା ହେଲେ ମନ୍ଦିର ପାଖ ଭାଗବତ ଟୁଙ୍ଗି ଆଗରେ ଜରି ଅଖାଟିଏ ପକାଇ ବସିପଡ଼େ ଭଜନ ଗାଇବାକୁ। ସମସ୍ତେ କୁହନ୍ତି କାଳିଆର ଭଜନକୁ ଆହୁରି ସୁନ୍ଦର କରିଦେଉଛି ତା'ର ଭାବପୂର୍ଣ୍ଣ ଜଣାଣ। ସତେ ଯେମିତି ତାକୁ ଶୁଣିବାକୁ ଠାକୁରେ ଉଠି ଆସିବେ ଗର୍ଭଗୃହରୁ। ଢୋଲ ଗିନି ହାରମୋନିୟମ କିଛି ଲୋଡ଼ା ନାହିଁ, ଆଖି ବୁଜି ଭଜନ ଗାଇବ କାଳିଆ। ବାହାର ଦୁନିଆରେ କ'ଣ ଚାଲିଛି ତାକୁ ଜଣା ନାହିଁ, ଆଉ ମଝିରେ ମଝିରେ କିନ୍ତୁ ଗାମୁଛାରେ ଆଖି ପୁଥୁଥିବ। ଲୋକେ ଭାବନ୍ତି ଭକ୍ତିରେ କାନ୍ଦି ପକାଉଛି ବୋଧେ, ହେଲେ କେହି ଜାଣନ୍ତିନି ତା'ର ଲୁହର ପ୍ରକୃତ କାରଣ। ବେଳେବେଳେ ଭଜନ ଗାଇବାରେ ଏତେ ମଜିଯାଏ କାଳିଆ, ବର୍ଷା ଅସରାଏ ହେଇ ସରିଗଲେ ବି ଉଠେନି ତା ଜାଗାରୁ। ଏବେ କାଳିଆ ଦରବୁଢ଼ା ହେଲାଣି, ଯୁଗ ବି ବଦଳିଲାଣି, ଆଉ ଆଗ ପରି ଭାଗବତ ଟୁଙ୍ଗିରେ ଲୋକ ଏକାଠି ହେଉନାହାନ୍ତି କି କାଳିଆ ଭଜନ ଗାଉନି। ମନ୍ଦିରରେ ସନ୍ଧ୍ୟା ଆଳତୀ ପରେ ମେସିନ୍ରେ ଗୀତ ବାଜୁଛି, ସମସ୍ତେ ନିଜ ନିଜ ଘରେ ଟିଭି ଆଉ ମୋବାଇଲରେ ବ୍ୟସ୍ତ। କାଳିଆ ପାଇଁ କିନ୍ତୁ କିଛି ବଦଳିନି, ଦିନଯାକର କାମ ସାରି ନିଜ ଘରେ କାଳିଆ ନୀତି ଭଜନ ଗାଉଛି, ଆଉ ମଝିରେ ମଝିରେ ଗାମୁଛାରେ ଲୁହ ପୋଛୁଛି। ଥରେ ଗୀତ ଗାଇବା ଆରମ୍ଭ କଲେ ତାକୁ ନିଆଁ ପାଣି କିଛି ଜଣାପଡ଼େନି। ଦିନଟିଏ କାଳିଆ ଭଜନ ଗାଉ ଗାଉ କାଶ ଉଠେଇଲା। ପାଣି ପିଇବାକୁ ଉଠିଗଲାବେଳେ ବାହାରୁ କିଏ ଜଣେ ପଚାରିଲା, କାହିଁକି ବନ୍ଦ କଲୁ ଗାଇବା? କାଳିଆ ଯାଇ ବାହାରେ ଦେଖ ତ ତାରି ବୟସର ଲୋକଟିଏ ବସିଛି। ତମେ କିଏ? ଆମ ଗାଁ ଲୋକ ପରି ତ ଲାଗୁନ, ପଚାରିଲା କାଳିଆ। ଲୋକଟି କହିଲା, ସେ ଗାଁର ଆର ମୁଣ୍ଡରେ ରହୁଛି, ସେଇ ବାଟେ ଯାଉଥିଲା, ଭଜନ ଶୁଣି ଅଟକି ଗଲା। କହିଲା, ଏଡ଼େ ସୁନ୍ଦର ଭଜନ ଗାଉଛ, ସତେ ଯେମିତି ପ୍ରଭୁ ରତ୍ନ ସିଂହାସନ ଛାଡ଼ି ଚାଲି ଆସିବେ। ହସିଦେଲା କାଳିଆ, କହିଲା, ମୁଁ କ'ଣ ସାଲବେଗ ହେଇଛି ନା ଦାସିଆ ବାଉରୀ ହେଇଛି ଯେ ମୋ ପାଇଁ କାଳିଆ ହାତ ବଢ଼େଇ ଦେବ? ନୀତି ମୀନ ଅବତାର ହତ୍ୟା କରିକି ପାପ ଅର୍ଜୁଛି, ପେଟ ପୋଷିବାର ଆଉ କିଛି ବାଟ ଜଣାଥିଲେ ଏଇ କାମ କରିନଥାନ୍ତି, ସିଏ ବା କାହିଁ ମୋ ପରି ଅଧମ କଥା ଭାବିବ? ଏତିକି ବେଳକୁ କାଳିଆ ଦେଖିଲା ଲୋକଟିର ପାଦ ତଳୁ ରକ୍ତ ବୋହିଯାଉଛି, ଅନ୍ଧାର ବାଟରେ ଝୁଣ୍ଟି ଖଣ୍ଡିଆ ହେଇଯାଇଛି। ଧାଇଁ ଯାଇ ମୁଠେ ବିଶଲ୍ୟକରଣୀ ତୋଳି ଆଣିଲା କାଳିଆ, ହାତରେ ମନ୍ଥି ତାକୁ ଖଣ୍ଡିଆ ଉପରେ ରଖିଲା, ଆଉ ନିଜ ଗାମୁଛାରୁ ଖଣ୍ଡେ ଚିରି ବାନ୍ଧିଦେଲା। ସେଇଦିନଠୁ ସେ ହେଲା କାଳିଆର ନୂଆ ବନ୍ଧୁ। ଦୁଇ ସାଙ୍ଗ କଥା ହେଲେ ନୀତି ରାତିରେ ଦେଖା ହେବା। ରାତିରେ କାଳିଆ ଆହୁରି କେତେ ଭଜନ ଗାଇଲା, ଆଉ ତା ସାଙ୍ଗ କାନ୍ଥକୁ ଆଉଛି ଗୋଡ଼ ଲମ୍ବେଇ ଭଜନରେ ହଜିଗଲା। ସକାଳୁ କାଳିଆ ଉଠି ଦେଖେ ତ ସାଙ୍ଗ ଚାଲିଯାଇଛି, ସେ ବି ବାହାରିଲା ମାଛ ଧରି। ରାତିରେ ଦୁଇ ସାଙ୍ଗ ଦେଖା ହେଲେ। ସାଙ୍ଗ କହିଲା, ଜାଣିଛୁ କାଳିଆ, ଆଜି ମନ୍ଦିର ଶୁଦ୍ଧି ହେଉଥିଲା, କାଲି ରାତିରେ କିଏ ଜଣେ ବୋଧେ ମନ୍ଦିରର ଗର୍ଭଗୃହରେ ପଶିଥିଲା, ଚୋର ହେଇଥିବ ନିଶ୍ଚିତ। ସାମାନ୍ୟ ହସି କାଳିଆ କହିଲା, ଯେଉଁଠି ଖୋଦ୍ ମହାପ୍ରଭୁ ବସିଛନ୍ତି ସେ ସ୍ଥାନ କେମିତି ଅଶୁଦ୍ଧ ହୋଇପାରିବ? ଚକା ଆଖିର ଆଖି ଯେଉଁଠି ପଡ଼ିବ ସେ ସ୍ଥାନ ତ ଚିରଦିନ ପାଇଁ ପବିତ୍ର ହୋଇଯିବ। ସାଙ୍ଗ ପୁଣି ପଚାରିଲା, କାଳିଆ ତୁ ଭଜନ ଗାଇବା ବେଳେ କ'ଣ ପାଇଁ କାନ୍ଦୁଛୁ? ତୁ ବେଳେବେଳେ ଗାମୁଛାରେ ମୁଁ ଲୁହ ପୋଛିବା ମୁଁ ଦେଖିଛି। ସେଇଟା ମୁଁ କହିବିନି, ଉତ୍ତର ଦେଲା କାଳିଆ। ଅଭିମାନ କରି ସାଙ୍ଗ ପଚାରିଲା, ମୋତେ କହିବୁନି? ମୁଁ ପରା ତୋ ବନ୍ଧୁ, ଯଦି ତୋର କିଛି ଦୁଃଖ ଅଛି ମୋତେ କହ, ଆମେ କିଛି ଉପାୟ କରିବା। ଆଖିରେ ଆଖି ଲୁହ ନାହିଁ କାଳିଆ କହିଲା, ମୋର ଯାହା ଇଚ୍ଛା ତାହା କେହି ପୂରଣ କରିପାରିବେନି, ଖୋଦ୍ ମହାପ୍ରଭୁ ବି ନୁହଁ।
ତାଙ୍କ ପାଇଁ ତ ଏ ମଣିଷ କେତେ କାଇଦା କଟକଣା ରଖିଛି, ମୁଁ ବା ଛାର କି ଉଟ। କ'ଣ ସବୁ କହୁଛୁ, ମୁଁ କିଛି ବୁଝିପାରୁନି, ଟିକେ ବୁଝେଇ କହ, ପଚାରିଲା ସାଙ୍ଗ ଆଖି ପୋଛୁ ପୋଛୁ। କାଳିଆ ଆରମ୍ଭ କଲା, ପିଲାଟି ବେଳୁ ଯାହା କଥା ଶୁଣି ବଡ଼ ହେଇଛି, ଯାହା ପାଇଁ ନୀତି ଭଜନ ଗାଉଛି, ତାକୁ ଥରଟେ ଆଖିରେ ଦେଖିବାକୁ ଇଚ୍ଛା, ଖାଲି ଦେଖିବାକୁ ନୁହେଁ, ତାକୁ ଥରେ କୁଣ୍ଢେଇ ଧରିବାକୁ ଇଚ୍ଛା। କିନ୍ତୁ ମୁଁ ତ କେଉଟ, ମନ୍ଦିର ବେଢ଼ାରେ ମୋ ଛାଇ ପଡ଼ିବା ମନା, ମୁଁ ସିନା ଯାଇପାରୁନି, ସିଏ କ'ଣ ମୋ ପାଖକୁ ଆସିପାରନ୍ତାନି। ଏତିକି ମୋର ଦୁଃଖ ଆଉ ଅଭିମାନ, ଯାହା ମୁଁ ସବୁଦିନ ତାକୁ ମନେ ମନେ କୁହେ ଆଉ କାନ୍ଦି ପକାଏ। ହେଲେ ତତେ ଆମ ବନ୍ଧୁତାର ରାଣ ରହିଲା, କାହାକୁ କିଛି କହିବୁନି, ଲୋକ ହସା ହେବି ମୁଁ ଅଯଥାରେ। ସାଙ୍ଗ କହିଲା, ଏତିକି କଥା, ମୁଁ ମୋ ବନ୍ଧୁ ପାଇଁ କ'ଣ ଏତିକି କରିପାରିବିନି। ଆରେ ମନ୍ଦିର ପଛରେ ପରା ମୋ ଘର, ମୋତେ ସବୁ ବାଟ ଜଣା, ତତେ ମୁଁ ନିଜେ ନେଇକି ଯିବି, ରାତି ଅଧରେ ସମସ୍ତେ ଶୋଇଥିବା ବେଳେ ଯିବା ଯେ କେହି ଜାଣିବେନି। ନାଇଁ ନାଇଁ ମୁଁ ଛୁଇଁବିନି, ବିଗ୍ରହ ମାରା ହେଇଯିବେ, ମୋର ମନ କଥା ମନରେ ଥାଉ, ମୋର ମନ୍ଦିରରେ ପଶିବା ଦରକାର ନାହିଁ। କହିଲା କାଳିଆ, କିରେ ତୁ ପରା ଏବେ କହୁଥିଲୁ, ଯେଉଁଠି ଚକା ଆଖିର ନଜର ପଡ଼ିବ ସେ ଜାଗା ସବୁଦିନ ପାଇଁ ପବିତ୍ର ହେଇଯିବ, ଏବେ ପୁଣି ଏମିତି କ'ଣ କହୁଛୁ। ଚିନ୍ତାରେ ପଡ଼ିଗଲା କାଳିଆ, ଏଣେ ବିଗ୍ରହଙ୍କୁ ନିଜ ଆଖିରେ ଦେଖିବାର ଆଉ ଥରଟେ କୁଣ୍ଢେଇ ଧରିବାର ଲୋଭ, ତେଣେ ମଣିଷ ସମାଜର ତିଆରି କାଇଦା କଟକଣାର ଡର, ଗାଲରେ ହାତ ଦେଇ ଭାବିବାକୁ ଲାଗିଲା। ସାଙ୍ଗ କହିଲା, ଯଦି କେହି ଛୁଇଁଦେଲେ ଜଗା ପ୍ରକୃତରେ ଅଶୁଦ୍ଧ ହେଇଯାଉଥାନ୍ତା, ଦାସିଆ ବାଉରୀ ହାତରୁ ହାତ ବଢ଼େଇ ନଡ଼ିଆ ନେଇନଥାନ୍ତା, ନୀଳମାଧବ ହେଇ ଶବର ହାତରୁ ଖାଉନଥାନ୍ତା, କି ଶାଲ ବେଗ ପାଇଁ ରଥ ଅଟକେଇ ଜଗିନଥାନ୍ତା। ଏମାନେ ସବୁ ଯଦି ତୋ ଭଳି ଦ୍ୱନ୍ଦ୍ୱରେ ରହିଥାନ୍ତେ, ତେବେ କେବେ ଜଗାକୁ ଦେଖିପାରିନଥାନ୍ତେ। ସତ କହୁଛୁ ସାଙ୍ଗ, ମୁଁ କିଏ ଛୁଆଁ ଅଛି ବିଚାର କରିବାକୁ, ଯଦି ମୋ ଭାଗ୍ୟରେ ଅଛି ସେ ହିଁ ମୋ ପାଇଁ ବାଟ କାଢ଼ିବ, ହେଲେ ପ୍ରଥମେ ଏ କୁଡ଼ିଆରୁ ମୋତେ ଗୋଡ଼ କାଢ଼ିବାକୁ ପଡ଼ିବ। ଏବେ ଯିବା, ଉତ୍ସୁକ ହୋଇ ପଚାରିଲା କାଳିଆ। ସାଙ୍ଗ କହିଲା, ଥରେ ଗଲେ ଆଉ ଫେରିବା ବାଟ ନାହିଁ, ଯଦି ଗାଁ ଲୋକେ ଜାଣନ୍ତି ଏ ଗାଁରେ ଆଉ ରହିହେବନି, ତେଣୁ ଘର ଦ୍ୱାର ସବୁ ମୁହଁ ଛାଡ଼ି ଯିବାକୁ ପଡ଼ିବ। କାଳିଆ ମଧ୍ୟ ଖୁସିରେ ରାଜି ହୋଇଗଲା, କହିଲା, ଜଗା ଯେଉଁଠି ମୋ ଘର ସେଇଠି, ଚାଲ ଯିବା, ଚକା ଆଖି ଡାକିଲାଣି ମୋତେ। କାଳିଆକୁ ଲାଗୁଥାଏ ସତେ ଯେମିତି ବିଦ୍ୟାପତି ସୋରିଷ ଫୁଲ ପଛରେ ଯିବା ପରି ସେ ଚାଲିଛି ଆଗେଇ ଆଗେଇ ତା କାଳିଆକୁ ଦେଖିବା ପାଇଁ। ତା ପରଦିନ ଗାଁରେ ଚହଳ ପଡ଼ିଯାଇଥାଏ, ମହାପ୍ରଭୁଙ୍କ କଠଉ ମିଳୁନି, ଗର୍ଭଗୃହର ତାଲା ଶିକୁଳି ସବୁ ଯେ ଯାହା ଜାଗାରେ ବାହାରୁ ଭଲ ଭାବରେ ବନ୍ଦ ଅଛି, ଚୋରି ହେବାର ତ ପ୍ରଶ୍ନ ନାହିଁ। ଏଇଟା ଏମିତି ଦ୍ୱିତୀୟ ଘଟଣା, ବଡ଼ ପୁରୋହିତେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଆଉ କହୁଛନ୍ତି, ପ୍ରଭୁ ଏ ଅଧମର କି ଭୁଲ ହେଲା, କ'ଣ ଦେଉଳ ଛାଡ଼ି ଚାଲିଗଲ, ମୋ ଦୋଷ ତ୍ରୁଟି କ୍ଷମା କର ଜଗତର ନାଥ, ଫେରି ଆସ ଦେଉଳକୁ, ଏ ଜୀବନ ତମ ପୂଜା ଅର୍ଚ୍ଚନାରେ କଟିଗଲା, ବୁଢ଼ା ବୟସରେ ଅପନିନ୍ଦାରୁ ତ୍ରାହି କର ଚକାଡୋଳା। ନିଷ୍ପତ୍ତି ହେଲା ସମସ୍ତେ ଘର ଘର ବୁଲି ଦେଖିବେ, ପଚାରିବେ କାଳେ କେହି ଦେଖିଥିବ କାହାକୁ ରାତିରେ ମନ୍ଦିର ପାଖରେ। ପ୍ରତି ସାଇକୁ ଜଣେ ଜଣେ ଗଲେ, କେଉଟ ସାଇକୁ ଯାଇଥିବା ପିଲାଟି ଧଇଁ ସଇଁ ହେଇ ଧାଇଁ ଧାଇଁ ଆସିଲା, କହିଲା, କାଳିଆ କେଉଟର ଦୁଆର ଠିଆ ମେଲା ଥିଲା, ଭିତରକୁ ଯାଇ ଦେଖିଲି ସିଏ ଶୋଇଛି, ଯେତେ ଡାକିଲି ଶୁଣିଲାନି, ଦେହରେ ହାତ ମାରି ଦେଖିଲା ବେଳକୁ ଦେହ ପୁରା ଥଣ୍ଡା, ମରିଯାଇଛି ବୋଧେ, ତା ସେଜ ପାଖରେ କଠଉ ହେଲେ ପଡ଼ିଛି, ହେଲେ ସେ ଏଇଟା ମନ୍ଦିରର କଠଉ କି କ'ଣ ମୁଁ ଜାଣିନି। ବିଜୁଳି ପରି ଗାଁଟା ଯାକ ଏକଥା ଖେଳିଗଲା, ସମସ୍ତେ ଧାଇଁଲେ କେଉଟ ସାହିକୁ, ବଡ଼ ପୁରୋହିତେ ଦୋ ଦୋ ପାଞ୍ଚ ହେଇ ପାଦ ରଖିଲେ କେଉଟ ସାହିରେ, କଠଉ ନିଜ ଆଖିରେ ଧକିବାକୁ ଚାହୁଁଥିଲେ ସିଏ, ଜାତି ଅଜାତି ପଛରେ ପକାଇ କାଳିଆ କେଉଟର ଘର ଭିତରକୁ ଗଲେ, ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ଶାନ୍ତିରେ ଶୋଇଥାଏ କାଳିଆ, ଦେହରେ ଜୀବନ ନଥାଏ, ତା ପାଖରେ ଲାଗି ପଡ଼ିଥାଏ ଆଉ ଗୋଟେ ସେଜ, ଆଉ ସେ ସେଜର ଗୋଡ଼ ଆଡ଼କୁ ଥାଏ ମହାପ୍ରଭୁଙ୍କ କଠଉ। ଏଥିରୁ କି ସିଦ୍ଧାନ୍ତରେ ଉପନୀତ ହେବେ ଭାବିପାରୁନଥାନ୍ତି ସେ, ଆଉ ସେତିକି ବେଳକୁ ତାଙ୍କ ନଜର ଯାଏ କାଳିଆର ମୁଣ୍ଡ ତଳେ ଥିବା ମଳିଛିଆ ନାଲି ଗାମୁଛା ଉପରେ, ଧାଇଁ ଯାଇ ଉଠେଇ ଦେଖିଲେ ଗାମୁଛାର ଗୋଟେ ପଟ ଧଡ଼ି ଚିରି ଯାଇଛି, ଆଉ କିଛି ବୁଝିବା ବାକି ରହିଲାନି ତାଙ୍କର। ଏଇ ଗାମୁଛାର ଧଡ଼ି ବିଗ୍ରହଙ୍କ ପାଖରେ ଦେଖି ପ୍ରଥମ ସର ସେ ଭାବିଥିଲେ ମନ୍ଦିରରେ କିଏ ପଶିଛି ବୋଲି। ଧନ୍ୟ ତୁ କାଳିଆ, ଧନ୍ୟ ତୋର ଭକ୍ତି, କହି କଠଉ ଯୋଡ଼କ ମୁଣ୍ଡରେ ଲଗେଇ ବାହାରିଲେ ପୁରୋହିତେ। ଯେତିକି ସେ ବୁଝିଥିଲେ ଗାଁ ଲୋକଙ୍କୁ କହିଲେ, କହିଲେ, ଭକ୍ତ ଯଦି ଭଗବାନଙ୍କ ପାଖକୁ ନ ଯାଇପାରେ, ଭଗବାନ ଭକ୍ତ ପାଖକୁ ଆସନ୍ତି, ଆଜିଠୁ ଆମ ଗାଁ ମନ୍ଦିରରେ ଜାତି ଅଜାତିର ଭେଦଭାବ ରହିବ ନାହିଁ, ନହେଲେ ସତରେ କେଉଁଦିନ ଦିଅ ଦେଉଳ ଛାଡ଼ିକି ଚାଲିଯିବେ, ଆଜି ସିନା କାଳିଆ ଘରେ ମିଳିଗଲେ, ହେଲେ ବାରମ୍ବାର ଆମକୁ ଚେତେଇବାକୁ ଆସିବେନି।
ସବୁ ଆବଶ୍ୟକ ବିଧିବିଧାନରେ କାଳିଆର ଶବ ସତ୍କାର କରାଗଲା। କିଛି ଗାଁ ଲୋକେ ଆଜି ବି ବିଶ୍ୱାସ କରିପାରୁନାହାନ୍ତି ଏସବୁକୁ ଦେଖି, କିନ୍ତୁ ଆଖିଦେଖା ଘଟଣାକୁ ମଧ୍ୟ ଏଡ଼େଇ ପାରୁନାହାନ୍ତି ମନରୁ। ସମୟକ୍ରମେ ଏହି ଘଟଣା ଲୋକକଥାରେ ପରିଣତ ହୋଇଯିବ, କାଳିଆ କେଉଟ ପିଲାଙ୍କ ପାଇଁ ଗପ ହୋଇଯିବ, ପୁଣି ମନ୍ଦିରରେ ନୂଆ ନୀତି ନିୟମ ଗଢ଼ା ହେବ। ଦିଅ ରୁହନ୍ତୁ କି ନ ରୁହନ୍ତୁ, ଦେଉଳରେ ନୀତି ନିୟମ ଜାତି ଅଜାତି ଏସବୁ ରହିବା ନିହାତି ଦରକାର, ନହେଲେ ବିଶ୍ୱାସ ଆଉ ଭକ୍ତିର ବ୍ୟବସାୟ ଚାଲିବ କେମିତି କହିଲେ ଦେଖିବା।